ପ୍ରଭୁ ହନୁମାନଙ୍କର ପାଦ ବନ୍ଦନା। ଏବେ ବର୍ତ୍ତମାନ ଫେରିଯିବା ନାଟକ ମାଧ୍ୟମ ଆଡ଼କୁ, ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ନାଟକ। କଳିଯୁଗରେ ଯେମିତି ଚାଲିଛି ସେଇଭଳିଆ ନାଟକ, ସତ ଘଟଣା ପରେ ନାଟକ ତିଆରି ହେଇଛି। ନାଟକର ନାମ ହେଉଛି ଦିଲ ଦେଇ ଦିଲ ଦେଇ ଦିଲ ଦେଇ ଭୁଲ କଲି ଭୁଲ କଲି ଭୁଲ କଲି ଦିଲ ଦେଇ ଦିଲ ଦେଇ ଭୁଲ କଲି ଭୁଲ କଲି। ଦେଖନ୍ତୁ ଦେଖନ୍ତୁ ସମ୍ପୂର୍ଣ୍ଣ ନାଟକ ସମ୍ପୂର୍ଣ୍ଣ ନାଟକ। ଧନ୍ୟବାଦ ଧନ୍ୟବାଦ ଶୁଭରାତ୍ରି ଶୁଭରାତ୍ରି।
ଦେଖିବା କେମିତି ଅବସ୍ଥାରେ ଅଛି ଅଦ୍ଭୁତ ଦେଖିବା ପ୍ରଦ୍ରୁତ ଅଦ୍ଭୁତ।